ଦର୍ଶକ ବନ୍ଧୁ, ହରିବଂଶ ରାୟ ବଚ୍ଚନଙ୍କ ଗୋଟେ ବହୁତ ବଢ଼ିଆ କଥା ଅଛି, "अगर आपका मन का ना हो तो ऊपर वाला का मन का होता है। अगर ऊपर वाला मन का होता है तो कभी भी बुरा नहीं होता है।" ଏଭଳି ଗୋଟେ କିଛି ଷ୍ଟୋରି ନେଇ ବହୁତ ଦିନ ପରେ ଆପଣମାନଙ୍କ ପାଖକୁ ଆସିଛି। Welcome କରୁଛି ଆପଣମାନଙ୍କୁ ମୋର ଏଇ ଛୋଟିଆ ୟୁଟ୍ୟୁବ୍ ଚ୍ୟାନେଲ୍ ଇନ୍ସପାୟାରିଂ ଓଡ଼ିଆକୁ। ତ ଚାଲନ୍ତୁ ଆରମ୍ଭ କରିବା ଆଜିର ଏ ଷ୍ଟୋରି। ଗୋଟିଏ ପୁଅ ଇଣ୍ଟରଭ୍ୟୁ ଦେବା ପାଇଁ ଯାଉଥାଏ। ଇଣ୍ଟରଭ୍ୟୁ ଠିକ୍ ଟାଇମ୍ରେ ଆରମ୍ଭ ହେଲା ଏବଂ ଇଣ୍ଟରଭ୍ୟୁ ମଧ୍ୟ ଦେଲା। କିନ୍ତୁ ଇଣ୍ଟରଭ୍ୟୁଅର ତାଙ୍କୁ ପଚାରିଲେ ଗୋଟେ ଫର୍ମ ଭରିବା ପାଇଁ ଏବଂ ସେଇ ଫର୍ମ ଭରିବା ସମୟରେ ତାଙ୍କୁ ଇମେଲ୍ ଆଇଡ଼ି ମାଗିଥିଲେ ଏବଂ ସେଇ ପୁଅ ପାଖରେ ସେ ଇମେଲ୍ ଆଇଡ଼ି ନଥିଲା। ଯେହେତୁ ତାଙ୍କ ପାଖରେ ଇମେଲ୍ ଆଇଡ଼ି ନଥିଲା, ଇଣ୍ଟରଭ୍ୟୁ ରାଗିକି କହିଲେ, "ତୁମ ପାଖରେ ଇମେଲ୍ ଆଇଡ଼ି ନାହିଁ, ତୁମେ ଆଉ କ'ଣ ଚାକିରି କରିବ?" କହିକି ତାଙ୍କୁ ବହିଷ୍କାର କରିଦେଇଥିଲେ ଏବଂ ତାଙ୍କୁ ଚାକିରି ଦେଇନଥିଲେ। ସେଠାରୁ ସେ ପୁଅ ବାହାରିକି ପଳାଇଲେ। ଯେହେତୁ ସେ ବେରୋଜଗାର ଥିଲେ, ତେଣୁ ବାଧ୍ୟ ହୋଇକି କିଛି ନା କିଛି କରିବାର ଥିଲା। ତାଙ୍କ ପାଖେ 500 ଟଙ୍କା ଥାଏ ଏବଂ ସେ 500 ଟଙ୍କା ଧରି ଗୋଟେ ସୁପର ମାର୍କେଟ ପାଖକୁ ଗଲେ ଏବଂ ସେଇ ସୁପର ମାର୍କେଟରୁ କିଛି ଆପଲ୍ କିଣି ଆଣିଲେ ଏବଂ ସେ ଆପଲ୍କୁ ବିକିବାରେ ଲାଗିଲେ। ଯେତେବେଳେ ସେ ଆପଲ୍ ସବୁ ସରିଗଲା, ସେ ଦେଖିଲେ ତାଙ୍କର 500 ଟଙ୍କାର ମୂଲ୍ୟଟି ବର୍ତ୍ତମାନ 700 ଏବଂ 800 ଟଙ୍କା ହେଇଯାଇଛି। ସେ ଡେଲି ଏପରି ଭାବେ କଲେ। ସୁପର ମାର୍କେଟରୁ କିଛି ଆପଲ୍ କିଣିଥାନ୍ତି ଏବଂ ବିକୁଥାନ୍ତି। ଏପରି କଲା ପରେ ଦୀର୍ଘ 3-4 ବର୍ଷ ପରେ ତାଙ୍କର ଏମିତି ସବଜି ବେପାର ସରିଲା ଯେ ସେ ଗୋଟେ ନୂଆ ଦୋକାନ ଖୋଲିଲେ। ଭଗବାନଙ୍କ କୃପାରୁ ସେ ନୂଆ ଦୋକାନରେ ମଧ୍ୟ ବିଜନେସ୍ ଭଲ ହେଲା। ଧୀରେ ଧୀରେ ବର୍ଷ 2 ବର୍ଷ ପରେ ଏପରି ବିଜନେସ୍ ତାଙ୍କର ଭଲ ହେଲା ଯେ ସେ ତାଙ୍କର ଗୋଟେ ସୁପର ମାର୍କେଟ ନିଜେ କରିନେଲେ ଏବଂ ସୁପର ମାର୍କେଟ ମଧ୍ୟ ବହୁତ ବଢ଼ିଆ ଚାଲିଲା। ହଠାତ୍ ଦିନେ ଭାବିଲେ, ଏ ସୁପର ମାର୍କେଟ କଲି, ଏତେ ସବୁ ସମ୍ପତ୍ତି କଲି, ତ ନିଜର ଗୋଟେ ଇନ୍ସୁରାନ୍ସ କରିବା ଦରକାର। ସେ ଯିଏ ଇନ୍ସୁରାନ୍ସ କରନ୍ତି ତାଙ୍କୁ ଡାକିଲେ ଏବଂ ଇନ୍ସୁରାନ୍ସ ଗୋଟେ କରିବା ପାଇଁ, ସେ ଦୋକାନର ଏବଂ ନିଜର ମଧ୍ୟ ଇନ୍ସୁରାନ୍ସ କରିବା ପାଇଁ କହିଲେ। ଯେତେବେଳେ ସେ ଇନ୍ସୁରାନ୍ସ କଥା କହିଲେ, ସେ ଯିଏ ଇନ୍ସୁରାନ୍ସ କରିବା ପାଇଁ ଆସୁଥିଲେ, ସେ ମଧ୍ୟ ଇନ୍ସୁରାନ୍ସ ଫର୍ମଟି ଭରିବା ସମୟରେ ତାଙ୍କୁ ସେ ଇମେଲ୍ ଆଇଡ଼ି ମାଗିଥିଲେ। ସେତେବେଳେ ମଧ୍ୟ ତାଙ୍କ ପାଖରେ ଇମେଲ୍ ଆଇଡ଼ି ନଥିଲା। ଆଉ ସେତେବେଳେ ସେ କହିଲେ, ଯଦି ଦୀର୍ଘ 7-8 ବର୍ଷ ତଳେ ଯଦି ମୋ ପାଖେ ଯଦି ଗୋଟେ ଇମେଲ୍ ଆଇଡ଼ି ଥାନ୍ତା, ତାହେଲେ ଆଜି ମୁଁ ଏଇ ଜାଗାରେ ନଥାନ୍ତି। ତ ଦର୍ଶକ ବନ୍ଧୁ, ଏଥିରୁ ଆମେ କ'ଣ ଶିଖିଲେ ନା ଦିନେ ଦିନେ ଆମର ହାରିବା ଭିତରେ ମଧ୍ୟ ଆମର ଜିତିବାର ଥାଏ। କାହିଁକି ନା ଭଗବାନ ଯାହା କରନ୍ତି, ପ୍ରାଣୀର ମଙ୍ଗଳ ସକାଶେ କରନ୍ତି। ଯଦି ଆପଣମାନେ ଆଜି ହାରୁଛନ୍ତି, ତାହେଲେ କେବେ ମଧ୍ୟ ଉଦାସ ହୁଅନ୍ତୁ ନାହିଁ। କାହିଁକି ନା ଆପଣଙ୍କର ଆଜିର ଏଇ ହାର ହୁଏତ କାଲି ସକାଳ ଜିତିବା ପାଇଁ ହେଇଥାଏ। କିଛି କଥା ଆମର ବିଚାର, ଆପଣମାନଙ୍କର। ଯଦି ଷ୍ଟୋରିଟି ଆପଣଙ୍କୁ ଭଲ ଲାଗିଲା, ତାହେଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଆଉ ହଁ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଜୟ ଜଗନ୍ନାଥ, ରାଧେ ରାଧେ।